ମେଘ ପାଗରେ ଯେଉଁ ଆସିଥିଲେ ମେଘ ଟିକେ କମିଲା ପରେ ମାଛ ଧରତେ ମାଛ ଏଇ ଧରିକି ନେଉଛେ। ମାଛ ମାମୁଁ ନେଇଗଲେଣି ଆଗରେ। ଆମେ ଧର ପାଣି ହେଇଛି କେମିତି ରଗଡ଼ା ପାଣି ମେଘରେ ବାତ୍ୟାର ପାଣି ବାତ୍ୟାରେ ଯେଉଁ ପାଣି ହେଇଛି ବହୁତ ପାଣି ହେଇକି ଚାଲିଛି। ଆମେ ମାଛ ଧରତେ ଆସିଛେ। ମାଛ ଧରା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ମାଛ ଧରିତେ ଆସିଛେ। ବିଜଗଡ଼ାରେ ପୁରା ପାଣି ପ୍ରବଳ ହେଇଯାଇଛି। ମାଛ ଧରିତେ ଆସିଛେ। କିଏ ସେମାନେ ନା ବଡ଼ ମାଛ କେଉଁଠି ଅଛି? ମେଘ ବଡ଼ ମାଛ କେଉଁଠି ଅଛି? ମୋ ହାତ ପୁରୀ ଜାଣିବା କିଛି କହିଲାନି। ତାହେଲେ ଆମର ଥାଉ ନା ତମେ ଚୁନା ନେଇଯାଅ ଆମର ଦରକାର ନାହିଁ। ଚୁନା ମାଛ ଥାଉ ଚୁନା ନେବା